ଠାକମା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଠାକମା କ'ଣ କରୁଛ? ଛତୁଆ ଗୋଳଉଛି। ଛତୁଆ ଛତୁଆ ଗୋଳଉଛି ପିଇନି। ପିଇବ? ହଁ। ଛତୁଆ ଭଲ ଲାଗୁଛି ନା? ହଁ। କି ଛତୁଆ ଇଏ? ସୁଲା। ସୁଲା ଛତୁଆ? ହଁ। ହଉ ପିଅ। ଆଉ କ'ଣ ପକେଇଛ? ବୁନ୍ଦିଆ। ବୁନ୍ଦିଆ? ଏସ୍ ଭଲ ଲାଗୁଛି ନା? ହଁ। ଆଜି କ'ଣ ଗାମୁଛା ପିନ୍ଧିନ ଶାଢ଼ୀ ପିନ୍ଧିଛ? ଗାମୁଛା ବା କାଲି ପିନ୍ଧିନି ଆଜି ପିନ୍ଧିନି ଗାଧେଇକି। ଓହୋ। ହଉ ଛତୁଆ ପିଇ ଦିଅ। ଠାକମାଙ୍କ ପାଦ ଫୁଲିଛି। ଠାକମା ଦେଖାନ୍ତୁ ତମ ପାଦ। ଏଇବା ଫୁଲିଛି, ସେ ପଡ଼ି ଯାଇଥିଲେ। ବରଫ ଲଗା ହେଉଛି। ଔଷଧ ଟିକେ ପଠା। ଔଷଧ ପଠେଇଏ? ହଁ ଟିକେ ଔଷଧ ପଠା ମୋ ଗୋଡ଼ କମେଇବ। ହଉ